2011 ମସିହାରୁ 2015 ମସିହା ପର୍ଯ୍ୟନ୍ତ ମାଓ ତଥା ନକ୍ସଲ ଭଳି ଉଗ୍ରବାଦ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର ସାମଗ୍ରିକ ବିକାଶ ପାଇଁ ଯୋଜନା କମିଶନଙ୍କ କେନ୍ଦ୍ରୀୟ ଯୋଜନା ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ବା IAPରେ ସରକାର କୋଟି କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଥିଲେ। ଏହି କ୍ରମରେ ଯାଜପୁର ଜିଲ୍ଲାର ସୁକିନ୍ଧା ଅଞ୍ଚଳରେ କଳିଙ୍ଗ ନଗର ମାଓ ଡିଭିଜନ ନାମରେ ଏକ ସଂଗଠନ ଥିବା କାରଣରୁ ଏହି ଅଞ୍ଚଳର ଆଦିବାସୀମାନଙ୍କର ବିକାଶ ନିମନ୍ତେ ସରକାର ଯାଜପୁର ଜିଲ୍ଲା ପ୍ରଶାସନକୁ 170,28,23,000 ଟଙ୍କାର ଅନୁଦାନ ଦେଇଥିଲେ। ଏହି ଅନୁଦାନରୁ 65% କେବଳ ମାଓ ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବା କଥା। ମାତ୍ର ଜିଲ୍ଲାପାଳ ଏହି IAP ଯୋଜନା କମିଟିର ମୁଖ୍ୟ ଥିବାବେଳେ SP ଏବଂ DFO ସଦସ୍ୟ ଥିଲେ। ମାତ୍ର ଏହି କମିଟି ଯାଜପୁର ଜିଲ୍ଲାରେ ରହିଥିବା ବିଧାୟକଙ୍କ ଚାପରେ ଆଦିବାସୀ ଅଧ୍ୟୁଷିତ ସୁକିନ୍ଦା ଦାନଗଦୀ ବ୍ଲକ ବାହାରେ ବଡ଼ଚଣା ଧର୍ମଶାଳା ବରୀ ରସଲପୁର ପୁରୀ ଦଶରଥପୁର ବିଞ୍ଝାରପୁର ଏବଂ ଯାଜପୁର ବ୍ଲକରେ କୋଟି କୋଟି ଟଙ୍କା ବିନିଯୋଗ କରିଥିବାର ଅଭିଯୋଗ ଆସିଛି। ସୁକିନ୍ଦା ବ୍ଲକରେ ସର୍ବାଧିକ 26,04,05,000 ବିନିଯୋଗ ହୋଇଥିବା ବେଳେ ଦାନଗଦୀ ବ୍ଲକରେ 19,04,21,000 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି ବଡ଼ଚଣା ବ୍ଲକରେ 7,07,32,000, ଧର୍ମଶାଳାରେ 7,46,03,000, ବରୀରେ 7,40,86,000, ବିଞ୍ଝାରପୁରରେ 7,46,50,000, ଦଶରଥପୁରରେ 7,57,80,000, କୋରେଇରେ 7,08,64,000, ରସୁଲପୁରରେ 7,28,28,000 ଏବଂ ଯାଜପୁର ବ୍ଲକରେ 7,97,96,000 ଟଙ୍କା ଖର୍ଚ୍ଚ ହୋଇଛି। ଅନୁରୂପ ଭାବେ 17 ବିଭାଗ ମାଧ୍ୟମରେ ମଧ୍ୟ 12,86,58,000 ଟଙ୍କା ବ୍ୟୟ କରାଯାଇଥିବା ଜାଣିବାକୁ ମିଳିଛି। ଯାଜପୁର ଜିଲ୍ଲାକୁ ଆସିଥିବା କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଅଣ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୁରୁପଯୋଗ କରି ବିନିଯୋଗ କରିବାକୁ ନେଇ 2016 ଜୁଲାଇ 27 ଆଇନଜୀବୀ ଉଦୟନାଥ ସାହୁଙ୍କ ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଏହି ଅଭିଯୋଗ ଆଧାରରେ ଗତ ବୁଧବାର ରାଜ୍ୟ ସରକାରଙ୍କର ଜଣେ ଯୁଗ୍ମ ସଚିବ ଅକ୍ଷୟ ତ୍ରିପାଠୀଙ୍କ ପାଖକୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଆସିଛି। ସେହି କେନ୍ଦ୍ରୀୟ ଅନୁଦାନର ଯଦି ସେତେବେଳେ ସଠିକ୍ ବିନିଯୋଗ କରାଯାଇଥାନ୍ତା ତେବେ ନଗଡ଼ା ପରି ଅଞ୍ଚଳ ଅବହେଳିତ ହୋଇ ପଡ଼ିନଥାନ୍ତା କି ସେଠାରେ ଜୁଆଙ୍ଗମାନଙ୍କର କରୁଣ ବା ବିକଳ ଚିତ୍ର ଏ ଦେଶ ଦେଖିବାକୁ ପାଇନଥାନ୍ତା ବୋଲି ଶ୍ରୀ ସାହୁ କହିଛନ୍ତି। ଅଭିଯୋଗରେ ଅନୁଦାନର 65% ଅର୍ଥ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟୟ କରିବାକୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଥିଲା। ମାତ୍ର ପ୍ରଶାସନ ତାହାକୁ ଅମାନ୍ୟ କରି ଯୋଜନାର ଅର୍ଥକୁ ଅଣ ବାମପନ୍ଥୀ ଉଗ୍ରବାଦ ଅଞ୍ଚଳରେ ବ୍ୟୟ କରିଛି। ସେତେବେଳେ ଜିଲ୍ଲାର କେବଳ ସୁକିନ୍ଦା ଓ ଦାନଗଦୀ ବ୍ଲକ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା, କିନ୍ତୁ ଏ ଅନୁଦାନରୁ ସୁକିନ୍ଦା ବ୍ଲକରେ ମାତ୍ର 26,04,05,000 ଆଉ ଦାନଗଦୀ ବ୍ଲକରେ 19,04,21,000 ଟଙ୍କା ଖର୍ଚ୍ଚ କରାଯାଇଛି। ବାକି 61.54% ଅର୍ଥ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ମନଇଚ୍ଛା ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଛି। ତେବେ ଏ ପ୍ରସଙ୍ଗରେ ଶ୍ରୀ ସାହୁ ଏକ ଜାତୀୟ ତଦନ୍ତକାରୀ ସଂସ୍ଥା CBI କିମ୍ବା ଅନ୍ୟ କୌଣସି ନିରପେକ୍ଷ ସଂସ୍ଥାକୁ ତଦନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅବଗତ କରିଥିଲେ ବି ଅଦ୍ୟାବଧି କୌଣସି ଉତ୍ତର ପାଇନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଏକ ବଡ଼ ଦୁର୍ନୀତି ବା ଏକ ବଡ଼ ଘୋଟାଲାକୁ କିଭଳି ଭାବରେ ସରକାର ନେଉଛନ୍ତି? 2016 ମସିହାରୁ ହୋଇଥିବା ଅଭିଯୋଗ 2021 ମସିହାରେ ତାର ତଥ୍ୟ ମିଳୁଛି ଏବଂ ଏବେ କେନ୍ଦ୍ର ସରକାର ରାଜ୍ୟ ସରକାର ଜଣେ ସଚିବଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତର ଗତି କୁଆଡ଼େ ଯାଉଛି ତାହାକୁ ଦେଖିବା ପାଇଁ ଏବେ ସମଗ୍ର ଜିଲ୍ଲାବାସୀ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।